ଆଜି ବହୁତ ଜୋରରେ ଶୀତ ହେଉଛି। ଏଇ ଶୀତରେ କଂସ ତାଟିଆ ଧୋଇବା କେତେ କାଠିକର ପାଠ ଆପଣମାନେ ଜାଣିନାହାନ୍ତି। ହେଲେ ବି ମୁଁ ଧୋଇବାକୁ ଲାଗି ପଡ଼ିଲି। ଏତେ ଥଣ୍ଡା ପାଣି ଯେ ଆପଣ ଛୁଁ ଛୁଁକା ଥରି ପଡ଼ିବେ। ସବୁଗୁଡ଼ା ମାଜି ମୁଜାକି ବାବୁ ଆମର ସେକଡ଼େ ଉଠିକି ଗଲେଣି ବାହାରକୁ। ଉଠିବା ସମୟରେ ମୋ ଝିଅ ଆସି କାନ୍ଦୁଛି, କାରଣ ମୋ ଝିଅ ସକାଳୁ ସକାଳୁ କଚାଟେ ଖାଇଛି, ବଡ଼ ବାଳିଆ ମାଛଟେ ଧରିଛି। ଆପଣମାନେ ଯଦି ଝୋଳ କରିବାକୁ ଚାହାନ୍ତି ତାହେଲେ କମେଣ୍ଟରେ କହିଦେବେ, ଆମେ ଆପଣମାନଙ୍କୁ ପଠାଇଦେବୁ। ଏତେ ଜୋରରେ ସେ କାନ୍ଦିଲା, ତାକୁ ମୁଁ ପ୍ୟାଣ୍ଟ ପିନ୍ଧେଇ ଦେଇକି ପୁଣି ଥରେ ତାଙ୍କ ବାପାଙ୍କ ପାଖକୁ ପଠାଇଦେଲି। ତାଙ୍କ ବାପାଙ୍କ ପାଖକୁ ପଠାଇ ଦେଇକି ପୁଣି ଥରେ ଲାଗି ପଡ଼ିଲି ମୋ କାମରେ। ସବୁଗୁଡ଼ା ଭାଙ୍ଗି ଭଙ୍ଗାକି ରଖିଦେଇକିଣି ବାହାରିଗଲି ଚୁଲି ଲିପିବା ଲାଗି, କାରଣ ଚୁଲି ଲିପିଲେ ସାଙ୍ଗେ ସାଙ୍ଗେ ଚାହା ବସିବ। ଏକଡ଼େ ମୁଁ ଚୁଲି ଲିପୁଛି, ସେକଡ଼େ ମୋ ନଣନ୍ଦ ଭାତ ବସାଇଲେଣି, କାରଣ ଯେହେତୁ କାଲି ରୁଟି ଖାଇଥିଲେ ସମସ୍ତେ, ତ ସକାଳୁ ସକାଳୁ ଗରମ ଭାତ ବସାଇ ସାରିଲେଣି। ଭାତ ଡାଲି କରିବାରେ ଲାଗି ପଡ଼ିଛନ୍ତି ସିଏ। ଚୁଲି ଲିପିକି ଆସୁ ଆସୁକା ଏକଡ଼େ ମୋ ଦିଅର ଖାଇଲେଣି। ପୁଣି ଦେଖା ହେବା ଆଉ ଏକ ନ୍ୟୁ ବ୍ଲଗ୍ରେ।